ତେଣୁ ଚବିଶିଟା ଏକାଦଶୀ ଯେତେବେଳେ ଭୋଗ ହୁଏ ବର୍ଷକରେ ଚବିଶ ଏକାଦଶୀ ମଧ୍ୟରୁ ଚାରୋଟି ଆଜ୍ଞା ଶ୍ରେଷ୍ଠ ବଡ଼ ଏକାଦଶୀ ବୋଲି କହନ୍ତି। ସେଥିମଧ୍ୟରୁ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଏକାଦଶୀ ବଡ଼ ଏକାଦଶୀ ଭାବରେ ଘୋଷଣା କରିଥାନ୍ତି ଏବଂ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ବୋଲି କହିଥାନ୍ତି। ଏ ଏକାଦଶୀର ଜନ୍ମ ଆଜ୍ଞା ଆରମ୍ଭ କରିଛି ମୁରାସୁର ଦ୍ୱିତୀୟ ଯେତେବେଳେ ଧରା ପୃଷ୍ଠରେ ଅବତୀର୍ଣ୍ଣ ହୋଇ ଶଶାଙ୍କର ପୃଥିବୀକୁ ଆଜ୍ଞା ଶାସନ କଲା। ତାର ଶାସନରେ ଅତିଷ୍ଠ ହୋଇ ଦେବତାମାନେ ଆଜ୍ଞା ଯାଇ ସମସ୍ତେ ଆଜ୍ଞା ବିଷ୍ଣୁଙ୍କ ପରାର ବିନ୍ଦରେ ଜଣାଇଲା। ଏ ବସୁଧା ମଧ୍ୟ ଆଜ୍ଞା ଜଣାଇଲା ଭଗବାନଙ୍କର କଞ୍ଜ ଚରଣ ତଳେ ଆଉ ଆଉ ମୁରାସୁରର ଉତ୍ପାଦ ଆଜ୍ଞା ସହ୍ୟକାରୀରା ଅବମିଲା। ଆପଣମାନଙ୍କର ରସକଲଳ ବହି ହେଲା ରସକଲଳ କବି ହେଲେ ଦୀନକୃଷ୍ଣ ଦାସ ମହୋଦୟ। ବାହାର କଲେ କଣ କଲେ ବୋଲିଲେ ବି ଧୋ ଦାତା ଦିନ
ଏକାଦଶୀ ବ୍ରତ କରିବା ପାଇଁ ଭଗବାନ ବିଷ୍ଣୁ ଦେବତା ମାନଙ୍କୁ ଅର୍ଡର ଦେଇଦେଲେ। ବାବୁରେ କହିଲେ ଏ ବ୍ରତକୁ ବିଧବା ମାନେ ହିଁ ପାଳନ କରିବେ। ବର ଥିବା କିମ୍ବା ପତି ଥିବା କୃଷ୍ଣ ବିଧବା ଏମାନଙ୍କୁ ଏ ବ୍ରତକୁ ପାଳନ କରିପାରିବେ ନାହିଁ। କେବଳ ବିଧବା ମାନେ ହିଁ ବ୍ରତକୁ ପାଳନ କରିବେ। ଗାନ୍ଧୀ ମାନେ ବି ମଧ୍ୟ ପାଳନ କରିପାରିବେନି। କେବଳ ଧନରେ ବିଧବା ମାନେ ବ୍ରତକୁ ପାଳନ କଲେ ପୁରା ସୁରର ସମୟ ନାଶ ଯିବ। Oh, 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 oh